ପ୍ରଥମାଷ୍ଟମୀ ବା ପଢ଼ୁଅଷ୍ଟମୀ। ପ୍ରଥମାଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଓଡ଼ିଆମାନଙ୍କର ବହୁତ ଗୁଡ଼ିଏ ପର୍ବ ଭିତରୁ ଇଏ ଗୋଟେ ପର୍ବ ହେଉଛି ପଢ଼ୁଅଷ୍ଟମୀ। ମାମୁଁ ଘର ଲୋକେ ବଡ଼ ଭଣଜା ଭାଣିଜୀମାନଙ୍କୁ ପରୁଣା କରିଥାନ୍ତି, ନୂଆ ଡ୍ରେସ୍ ଦେଇଥାନ୍ତି, ଆଉ ବଡ଼ ପୁଅ ଝିଅମାନେ ଡ୍ରେସ୍ ପିନ୍ଧି ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି, ଗୁରୁଜନମାନଙ୍କୁ ପ୍ରଣାମ କରିଥାନ୍ତି। ପଢ଼ୁଅଷ୍ଟମୀର ଗୋଟେ ବିଶେଷତ୍ୱ ହେଉଛି ଏହାର ପିଠା, ଏଣ୍ଡୁରି ପିଠା କୁହାଯାଏ। ଏଣ୍ଡୁରି ପିଠା ଖାସ କରି ହଳଦୀ ପତ୍ରରେ ତିଆରି ହୁଏ ଆଉ ତା'ର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ବଡ଼ ପୁଅ ଝିଅମାନେ ପରୁଆଁ ହେଇଥାନ୍ତି ଆଉ ଏଣ୍ଡୁରି ପିଠା ମଧ୍ୟ ଖାଇଥାନ୍ତି। ଏଥିରେ କିନ୍ତୁ ସାନ ପୁଅ ଝିଅମାନଙ୍କର ଅଭିଯୋଗ ବି ଟିକେ ଥାଏ, କାହିଁକି ବଡ଼ମାନଙ୍କୁ ପରୁଆଁ କରାହେଉଛି, ସାନମାନଙ୍କୁ କାହିଁକି କରାଯାଉନି। ସାନମାନଙ୍କୁ ମଧ୍ୟ ମନେ ରଖିବା ପାଇଁ ତାଙ୍କର ମଧ୍ୟ ଡ୍ରେସ୍ ହୋଇଥାଏ। ପରମ୍ପରା ଅନୁଯାୟୀ ନୂଆ ଡ୍ରେସ୍ ମାମୁଁ ଘରୁ ହିଁ ଆସିଥାଏ ଭଣଜା ଭାଣିଜୀମାନଙ୍କ ପାଇଁ। ମାର୍ଗଶୀର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ଦିନଟି ପଡ଼ିଥାଏ, ଏହି ଦିନକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ପ୍ରଥମାଷ୍ଟମୀ କିନ୍ତୁ ପଢ଼ୁଅଷ୍ଟମୀ ଭାବରେ ଲୋକପ୍ରିୟ। ଆମ ଓଡ଼ିଶାରେ ପର୍ବପର୍ବାଣି କେବେ ସରିନା, କିଛି ଦିନ ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମା ଯାଇଥିଲା, ଆଉ ଏବେ ପଢ଼ୁଅଷ୍ଟମୀ ଆସିଯାଇଛି, ପୁଣି ତାପରେ ଆଉ କିଛି ଆସିଯିବ। ତ ଏହିଭଳି ଭାବରେ ଆମ ଓଡ଼ିଶାରେ 12 ମାସରେ 13 ପର୍ବ ଯାହାକୁ କୁହାଯାଏ, ମାନେ ପର୍ବପର୍ବାଣି ଆମର କେବେ ବି ସରେନି। ଏହି ଦିନଟି ବଡ଼ମାନଙ୍କ ପାଇଁ ଖାସ କରି ଖୁସିର ଦିନ ଥାଏ, ସେମାନେ ବହୁତ ଆନନ୍ଦ ଉଲ୍ଲାସରେ ଏହି ଦିନଟିକୁ ପାଳନ କରନ୍ତି, ନୂଆ ଡ୍ରେସ୍ ପିନ୍ଧିଥାନ୍ତି ଆଉ ପିଠା ଖାଇ ବହୁତ ଆନନ୍ଦ ଉଲ୍ଲାସରେ ଦିନଟିକୁ କାଟିଥାନ୍ତି। ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆଜିର ଭିଡ଼ିଓକୁ ମୁଁ ଶେଷ କରୁଛି। ଜଲ୍ଦି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।